ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଅନୁଗ୍ରହରୁ ଆମମାନେ ପ୍ରତିଦିନ ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ବାଇବେଲରୁ ଶିକ୍ଷା କରୁଅଛୁ। ବର୍ତ୍ତମାନ ଆମେ ଲେବୀୟ ପୁସ୍ତକ ଧ୍ୟାନ କରୁଛୁ ଆଉ ଅନେକ ବିଷୟ ଶିକ୍ଷା ଲାଭ କରୁଛୁ। ବିଗତ ଦିନମାନଙ୍କରେ ଆମମାନେ ଆଦି ପୁସ୍ତକ, ଯାତ୍ରା ପୁସ୍ତକକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ସମାପ୍ତ କରିଛୁ। ଏହି କାର୍ଯ୍ୟକ୍ରମ ଆମମାନଙ୍କ ଲକ୍ଷ୍ୟ ହେଉଛି ଆମମାନଙ୍କ ଯୁବା ଯୁବତୀ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ, ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ଆପଣମାନେ ବି ଯେଉଁମାନେ ଜଏନ୍ କରିଛନ୍ତି, ସମସ୍ତଙ୍କ ପାଇଁ ମୁଁ ଧନ୍ୟବାଦ ଜଣାଏ ଏବଂ ବିଶେଷ କରି ଅନୁରୋଧ କରେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆମମାନଙ୍କ ସହିତ ସହଭାଗିତା ମଧ୍ୟ ରୁହନ୍ତୁ। ଅନେକ ବିଷୟ ଆପଣମାନେ ଆହୁରି ଆମ ସହିତ ମିଶି, ଆମେ ସମସ୍ତେ ମିଶି ଶିକ୍ଷା ଲାଭ କରିବା। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତା ଥିଲା, ହାରଣଙ୍କ ଖୁଡ଼ୁତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉସିଏଲ। ଲେବୀୟ ପୁସ୍ତକ 10 ପର୍ବ 4 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ମୋଶା ହାରଣ ଓ ତାଙ୍କର ପୁତ୍ର ଇଲିଆସର ଓ ଇଥାମରଙ୍କୁ କେଉଁଠାରୁ ବାହାରକୁ ନ ଯିବା ନିମନ୍ତେ ଆଦେଶ ଦେଇଥିଲେ? ମୋଶା ହାରଣ ଓ ତାଙ୍କର ପୁତ୍ର ଇଲିଆସର ଓ ଇଥାମରଙ୍କୁ କେଉଁଠାରୁ ବାହାରକୁ ନ ଯିବା ନିମନ୍ତେ ଆଦେଶ ଦେଇଥିଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଭିଡ଼ିଓ ବକ୍ସରେ ଯାଇ ଆମମାନଙ୍କ କମେଣ୍ଟରେ, ଆମମାନଙ୍କୁ କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ଜଣାଇବା ପାଇଁ ଆପଣମାନେ ଚେଷ୍ଟିତ ହୁଅନ୍ତୁ। ଧନ୍ୟବାଦ।